26 2023 ଦିନ 9:30 ସମୟରେ ଆମର ଜଣେ ଖଳିସାହିର ସନ୍ତୋଷ କୁମାର କଣ୍ଠିଆ, ସେ ତ୍ରିଦେବ ଏକ୍ସପ୍ରେସ୍ କୋରିଅର୍ରେ ଭୁବନେଶ୍ୱର କାମ କରନ୍ତି। ସେ କୋରିଅର୍ରେ ସବୁ ଆଣିକି ଆପଣଙ୍କ ଦଶପଲ୍ଲାରେ ଡେଲିଭରି କରନ୍ତି। ସେଦିନ ଡେଲିଭରି କରିକି ସେ ଭିତରେ ଦେଇକି ଆସିବା ପାଇଁ ଆସିଥିବା ସମୟରେ ମଧ୍ୟକଣ୍ଡ ଛକ ପାଖରେ ଆମର ଆଣ୍ଟି ସୋସିଆଲ ମାନେ କିଛି ଥିଲେ, ତାଙ୍କୁ ଗୋଡ଼ ଫଲୋ କରିଥିଲେ। ଦୁଇଟା ଗାଡ଼ି ଆଉ ମଟରସାଇକେଲରେ ସବୁ ଫଲୋ କରିଥିଲେ। ଫଲୋ କରିକି ତାଙ୍କୁ କୃଷ୍ଣପଲ୍ଲୀ ଛକ ପାଖରେ ତାଙ୍କୁ ଆପ୍ରିହେଣ୍ଡ କରିଥିଲେ। ସେ ଗାଡ଼ି ରହିନଥିଲା, ତାକୁ ଟେକା ଫେକା ମାରିଥିଲେ, ଗାଡ଼ି କାଚ ଭାଙ୍ଗିଯାଇଥିଲା, ସେ ବାଧ୍ୟ ହୋଇକି ରହିଥିଲା। ଆଉ ତାକୁ ବାଡ଼ାପିଟା କରିକି ତାଠୁ 3000 ଟଙ୍କା ଆଉ ନେଇଯାଇଥିଲେ, ଆଉ ମୋବାଇଲ ଫୋନ୍ ନେଇଯାଇଥିଲେ, ଆଉ ତାଙ୍କର ସେ ଗାଡ଼ି ଭିତରୁ। ତାପରେ ସେମାନେ ସେ ବହୁତ ସ୍ପିଡ଼ ସେ ବାଧ୍ୟ ହୋଇକି ପଳେଇ ଆସିଥିଲା, ଥାନାକୁ ପଳେଇ ଆସିଥିଲା। ଏଇ ତ ଇନଫର୍ମେସନ୍ ଥାନାରେ ଦେଲା, ଥାନାବାଲା ଇମିଡ଼ିଏଟଲି ତାକୁ ଫଲୋ କରିଥିଲେ ସେ ଯେଉଁ ସ୍ପଟକୁ ଯାଇଥିଲେ। ଯେତେବେଳେ ସେ ଯେଉଁ ଗାଡ଼ିକି ଯେତେବେଳେ ଦେଖିଲେ ଗୋଡ଼େଇଲେ, ଏ ଯେଉଁ ଭର୍ଣ୍ଣା ଗାଡ଼ି ଗୋଟେ, ସେମାନେ ଆଉ ରୋଡ଼ ସାଇଡ଼୍ରେ ଗୋଟେ ଡ୍ରେନ୍ ଥିଲା, ସେ ଡ୍ରେନ୍ ଭିତରେ ପଶିଗଲା। ସେମାନେ ଆଉ ଗାଡ଼ିଟା ବାହାର କରିପାରିଲେ, ଦୌଡ଼ିକି ସେମାନେ ଭିତରେ ପଳେଇଲେ। ତାପରେ ଆମେ ଜାଣିବା ପାଇଁ ପାଇଲୁ ଯେ ସେମାନେ ଏ ଯେଉଁ ମଧ୍ୟଖଣ୍ଡ ଏରିଆର ବବୁଲ ଆଲିଆସ୍ ଅମୀୟ ମହାରଣା, ଲଣ୍ଡା ଆଲିଆସ୍ ବାବୁନି ବାରିକି, ଆଉ କାହ୍ନୁ ଆଲିଆସ୍ ପ୍ରମୋଦ କୁମାର ସାହୁ, ଏମାନେ ସବୁ ତାଙ୍କ ଦଳର ସବୁ ଅଛନ୍ତି। ତାପରେ ଆମେ ତାକୁ ଆପ୍ରେଣ୍ଡ କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ। ଗତକାଲି ଇଭିନିଂରେ ସେମାନେ ବସିକି ମଧ୍ୟଖଣ୍ଡ ଛକରେ ସେମାନେ ବସିକି ଗୋଟେ ପ୍ଲାନ୍ ତିଆରି କରୁଥିଲେ। ପୋଲିସ ଖବର ପାଇକି ଆମେ ସୋର୍ସ ଡେଭଲପ୍ କରିଥିଲୁ, ଖବର ପାଇ ତାଙ୍କୁ ଆପ୍ରେଣ୍ଡ କରିଥିଲୁ। ଆଉ 4 ଜଣ ଆପଣ ଆପ୍ରେଣ୍ଡ ହୋଇଛନ୍ତି, ଆଉ ବିଭିନ୍ନ ଥାନାରେ ସେମାନଙ୍କର କେସ୍ ଅଛି। ଦଶପଲ୍ଲାରେ ଆପଣଙ୍କର ନୂଆ ଗାଁରେ ଆମର ଗଣିଆରେ ମଧ୍ୟ ବିଭିନ୍ନ କେସ୍ ସେମାନେ ଇନଭଲ୍ଭ ଅଛନ୍ତି। ସେମାନେ ଏଇ ଯେଉଁ ଆପଣଙ୍କର ରବରୀ ଡକାୟତି 307 ଏଇ ଟାଇପ୍ର କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି, ଆଉ ଗଞ୍ଜା କେସ୍ରେ ବି ଇନଭଲ୍ଭ ଅଛନ୍ତି, NDPS କେସ୍ରେ ଅଛନ୍ତି, ସେମାନେ ଆପ୍ରିହେଣ୍ଡ ହେଇଛନ୍ତି। ତାଙ୍କ ଦଳ ଯେଉଁମାନେ ଅଛନ୍ତି ଇନଭେଷ୍ଟିଗେସନ୍ ଚାଲିଛି।